ଶୁଣନ୍ତୁ, ସୁରେଶ ପୂଜାରୀ ବି ଜଣେ ଅଭିଜ୍ଞ ନେତା, ଦକ୍ଷ ନେତା, ଛାତ୍ର ଜୀବନରୁ ରାଜନୀତି ସହିତ ଜଡ଼ିତ ଅଛନ୍ତି। ସେ ବି ଏଥର ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି। ଆଗରୁ ସାଂସଦ ଥିଲେ, କିନ୍ତୁ ଏବେ ସେ ବିଧାନସଭାକୁ ଆସିଛନ୍ତି। ଅଭିଜ୍ଞତା ତାଙ୍କ ପାଖରେ ନାହିଁ ବୋଲି କହିଲେ ହେବନି। ରାଜ୍ୟର ସଭାପତି ବି ଅତୀତରେ ଥିଲେ ବିଜେପିର, ସାଂଗଠନିକ ଅଭିଜ୍ଞତା ବି ତାଙ୍କର ଅଛି। କେବଳ ସେ ନୁହନ୍ତି, ଆପଣ ଦେଖିବେ କଥା ହେଉଛି ନିର୍ଦ୍ଦିଷ୍ଟ ମାପଦଣ୍ଡ କିଛି ନାହିଁ କାହାକୁ ମୁଖ୍ୟମନ୍ତ୍ରୀ କରିବେ। ମାପଦଣ୍ଡ ଧାର୍ଯ୍ୟ କରିବେ ଆପଣ ସମ୍ବିଧାନରେ, ଯଦିଓ ଲେଖାଯାଇଛି ଯେ ସଂଖ୍ୟାଗରିଷ୍ଠ ଦଳର ଯିଏ ନେତା, ବିଧାୟକମାନେ ଯିଏ ନେତା ନିର୍ବାଚିତ କରିବେ, ଯାହାକୁ ସିଏ ମୁଖ୍ୟମନ୍ତ୍ରୀ ହେବେ, ସରକାର ଗଠନ ପାଇଁ ଦାବି ପେଶ କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ଦଳ ସେ କଂଗ୍ରେସ ଦଳ ପରି ରାଷ୍ଟ୍ରୀୟ ନେତୃତ୍ୱଙ୍କର ସହମତିରେ ହିଁ ଏଠି ନେତା ନିର୍ବାଚନ ହେବେ। ତେଣୁ ଦିଲ୍ଲୀ ଯାଇକରି ନେତାମାନଙ୍କ ସହିତ ଆଲୋଚନା ବି ନେତାମାନଙ୍କର ହେଇଛି, ପରଦିନ ସାନ୍ଧ୍ୟ ଭୋଜି ବି ହେଇଛି, ତେଣୁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳ ଗଠନ ଭିତରେ ଇଏ ବି ଆଲୋଚନା ଚାଲିଛି। ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ଅଛି, ଏପରିକି ମନମୋହନ ସାମଲଙ୍କ ନାଁ ବି ମଧ୍ୟରେ ଚର୍ଚ୍ଚାରେ, ସେ ନ ଜିତିଥିଲେ ମଧ୍ୟ ମନମୋହନ ସାମଲଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। କେହି କେହି କହୁଛନ୍ତି ନବାଗତ ବିଧାୟକଙ୍କୁ ମଧ୍ୟ, ଯୁବ ବିଧାୟକଙ୍କୁ ମଧ୍ୟ କରିବାର ମାନେ ଚର୍ଚ୍ଚା ହେଉଛି। ତେଣୁ ଏ ସମସ୍ତ ଦିଗକୁ ଆମେ ଏଇଠି କେବଳ ଶୁଖିଲା ତର୍ଜମା କଲେ ହେବନି। ଭାଜପା କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚିତ ଭାବରେ ସେ ଦିଗରେ ତର୍ଜମା କରୁଛନ୍ତି। କାହାକୁ କଲେ ଦଳ ତାର ଦଳ ଆଉ ସରକାରଙ୍କ ସମ୍ମୁଖରେ ଗୋଟେ ନୂଆ ସରକାର, ଇନଫ୍ୟାଣ୍ଟ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଏଠି ଇନଫ୍ୟାଣ୍ଟ ମାନେ ଶୈଶବ ଅବସ୍ଥାରେ ରହିବ, ତେଣୁ ଏ ଗୋଟେ ଇନଫ୍ୟାଣ୍ଟ ଗଭର୍ଣ୍ଣମେଣ୍ଟକୁ ଚଲେଇବା ପାଇଁ କିଏ ଦକ୍ଷ ଓ ଦଳ ସାମ୍ନାରେ ଥିବା ଚ୍ୟାଲେଞ୍ଜେସ୍କୁ ଯିଏ ଠିକଣା ଢଙ୍ଗରେ ପରିଚାଳିତ କରିପାରିବ, ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଅର୍ବାନ ପାଇଁ ଯିଏ ପ୍ରସ୍ତୁତ କରିପାରିବ, ସେଭଳି ନେତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଫେସ୍କୁ ଦେବେ, ଯିଏକି ନବୀନ ପଟ୍ଟନାୟକଙ୍କୁ ଯେଉଁ ଗୋଟେ କ୍ଲିନ୍ ଫେସ୍ ବୋଲି ଆଗରୁ କୁହାଯାଉଥିଲା, ଏବେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ତାଙ୍କର ଚରିତ୍ରକୁ ଆକ୍ଷେପ ମାନେ କରାଯିବ, ତାଙ୍କର ଦୁର୍ନୀତିକୁ ଆଲୋଚନା କରାଯିବ, ସେ ତ ଭିନ୍ନ କଥା। କିନ୍ତୁ ଜଣେ ସେଭଳି ଗୋଟେ ମୁହଁକୁ, ଚେହେରାକୁ ସାମ୍ନାକୁ ଆଣିବେ ଯିଏକି ଗୋଟେ ଲୋକଙ୍କ ଦ୍ୱାରା ବି ଗ୍ରହଣୀୟ ହୋଇପାରିବ ନିର୍ବାଚନ ବେଳେ, ପଞ୍ଚାୟତ ଆଉ ଅର୍ବାନ ନିର୍ବାଚନ ବେଳେ।